ମାନସ୍ପଦ ବିଚାରକ ମଣ୍ଡଳୀ ଓ ଶ୍ରୋତାଗଣ, ମୁଁ ସୂର୍ଯ୍ୟକାନ୍ତ ଆଜି ଛାତ୍ର ଚେତନା ପକ୍ଷରୁ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଅଛି। 140 କୋଟି ଜନସଂଖ୍ୟା ବିଶିଷ୍ଟ ଏ ଦେଶ ଭାରତ ବର୍ଷରେ ଆଜି ମଧ୍ୟ 3 କୋଟିରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଖରେ ଇଣ୍ଟରନେଟ ସଂଯୋଗ ତ ଦୂରର କଥା, ବିଜୁଳି ଆଲୁଅର ସୁବିଧା ମଧ୍ୟ ପହଞ୍ଚି ପାରିନାହିଁ। ଆଜି ମଧ୍ୟ ଦେଶର 14% ବ୍ୟକ୍ତିଙ୍କୁ ସ୍ମାର୍ଟଫୋନ ବା ଲ୍ୟାପଟପ୍ କହିଲେ କ'ଣ ତାହା ଜଣା ନାହିଁ। ଯେଉଁ ଦେଶରେ ଇଣ୍ଟରନେଟ ସଂଯୋଗ ଟିକେ ପାଇବାକୁ ଛାତ୍ରଛାତ୍ରୀଙ୍କୁ ପାହାଡ଼ ଉପରେ ଚଢ଼ିବାକୁ ପଡୁଛି, ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥାରେ ଆଦିମ କାଳରୁ ଛାତ୍ରର ହାତ ଧରି ସିଲଟ ଖଡ଼ିରେ ଶିକ୍ଷକ ଚକ, କଳ, ଅରଟ ଲେଖିବା ଶିଖାଇ ଆସିଛନ୍ତି, ସେହି ଦେଶରେ ମୋ ମତରେ ଅନଲାଇନ ଶିକ୍ଷା କ୍ଲାସରୁମ୍ ଶିକ୍ଷାର ଏକ ବିକଳ୍ପ କେବେ ନ ହୋଇପାରେ। କଥାରେ ଅଛି, "ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।" ତେବେ ପ୍ରଶ୍ନ ଉଠେ, ଯଦି ବିଦ୍ୟା ରୂପକ ମହାଧନକୁ କେବଳ ଅନଲାଇନ ଶିକ୍ଷା ମାଧ୍ୟମରେ ହିଁ ପ୍ରଦାନ କରାଯାଏ, ତେବେ କଣ ସମସ୍ତେ ତାହାକୁ ଅର୍ଜନ କରିପାରିବେ କି? ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ବ୍ୟକ୍ତିଟାଏ 8-10 ହଜାର ଟଙ୍କା ଦେଇ ସ୍ମାର୍ଟଫୋନ କିଣି 500 ଟଙ୍କାର ନେଟ୍ ପ୍ୟାକ୍ ପକେଇ ନିଜ ପିଲାଙ୍କୁ ପାଠ ପଢେଇ ପାରିବା ସମ୍ଭବ କି? ଏ କ୍ଷେତ୍ରରେ ଶିକ୍ଷାଟା କେବଳ ଧନୀ ବ୍ୟକ୍ତିମାନଙ୍କର ଏକଚାଟିଆ ଅଧିକାର ହୋଇଯିବ ନାହିଁ କି? କେବଳ ଅନଲାଇନ ମାଧ୍ୟମରେ ଶିକ୍ଷା ଦେବା ଦ୍ୱାରା ଲକ୍ଷ ଲକ୍ଷ ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ବିଦ୍ୟା ଲାଭରୁ ବଞ୍ଚିତ ହେବେ। ଏ କ୍ଷେତ୍ରରେ ସରକାରଙ୍କର "ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ" ନାରା ଏକ ପ୍ରହସନ ହୋଇଯିବ। ଦେଶର ପ୍ରତ୍ୟେକ ପିତାମାତା ଚାହାନ୍ତି ତାଙ୍କ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ। କିନ୍ତୁ ଅନଲାଇନ ଶିକ୍ଷା ମାଧ୍ୟମରେ କେବଳ ପୁସ୍ତକାଗତ ବିଦ୍ୟା ଦିଆଯାଏ, ଜୀବନ ଉପଯୋଗୀ ବିଦ୍ୟା ନୁହେଁ। ଯଦି ପିଲାଟି ବିଦ୍ୟାଳୟ ନ ଗଲା, ଶିକ୍ଷକ ଓ ସହପାଠୀଙ୍କ ସଂସ୍ପର୍ଶରେ ନ ଆସିଲା, ତେବେ ତା ଅନ୍ତର୍ନିହିତ ଗୁଣର ବିକାଶ ହେବ କିପରି? ତା ମଧ୍ୟରେ ସମାଜ ଉପଯୋଗୀ ଗୁଣ ଯେପରି ଦୟା, କ୍ଷମା, ପ୍ରେମ, ଗୁରୁଭକ୍ତିର ଉତ୍ପତ୍ତି ହେବ କିପରି? ପିଲାମାନେ ତ ମୋବାଇଲର ମେମୋରି କାର୍ଡ ନୁହନ୍ତି ଯେ ତାଙ୍କ ମୁଣ୍ଡରେ ଗଦା ଗଦା ବୁଦ୍ଧି ଓ ଜ୍ଞାନକୁ ଭର୍ତ୍ତି କରି ଦିଆଯିବ। ବରଂ ତାଙ୍କୁ ଶ୍ରେଣୀ ଗୃହରେ ବସାଇ ସମାଜ ସହ ପରିଚିତ କରାଇ ସମାଜ ଉପଯୋଗୀ ସୁନାଗରିକ ବନାଇବାର ଅଛି, ଯେଉଁଥିପାଇଁ କ୍ଲାସରୁମ୍ ଭିତ୍ତିକ ଶିକ୍ଷା ହିଁ ସର୍ବୋତ୍କୃଷ୍ଟ ଅଟେ। ଜଣେ ଶିକ୍ଷକ ନିଜ କର୍ମ ଓ ବାଣୀରେ ନିଜ ଛାତ୍ରମାନଙ୍କର ଜୀବନ ଓ ଚରିତ୍ରକୁ ପ୍ରଭାବିତ କରିବାର କ୍ଷମତା ରଖିଛନ୍ତି। କିନ୍ତୁ ଅନଲାଇନ ଶିକ୍ଷା ମାଧ୍ୟମରେ ଶିକ୍ଷକ ଓ ଛାତ୍ରମାନଙ୍କ ମଧ୍ୟରେ ଦୂରତା ଧୀରେ ଧୀରେ ବଢିବାରେ ଲାଗିଛି। ପ୍ରତିଦିନ ବିଦ୍ୟାଳୟରେ ଯାଉଥିବା ପିଲାଟିଏ ସମୟାନୁବର୍ତ୍ତିତା ଓ ଅନୁଶାସନ ପରି ଗୁଣକୁ ନିଜ ଶିକ୍ଷକ ଓ ବିଦ୍ୟାଳୟରୁ ଶିଖିଥାଏ। କିନ୍ତୁ ଘରର ଚାରି କାନ୍ଥ ମଧ୍ୟରେ ବସି 24 ଘଣ୍ଟା ଫୋନ ସାମ୍ନାରେ ବସି ଅନଲାଇନ ଶିକ୍ଷା ଲାଭ କରୁଥିବା ପିଲାଟି ନା ସମୟାନୁବର୍ତ୍ତିତା ଶିଖି ପାରିଥାଏ, ନା ଶିଖି ପାରିଥାଏ ଅନୁଶାସନର ମୂଲ୍ୟ। ବରଂ ଉତ୍ସୁକତାର ବଶବର୍ତ୍ତୀ ହୋଇ ମୋବାଇଲର ଅପବ୍ୟବହାର କରିବାର ଆଶଙ୍କା ରହିଥାଏ। ଘଣ୍ଟା ଘଣ୍ଟା ଧରି ମୋବାଇଲ ଓ ଲ୍ୟାପଟପ୍ ସାମ୍ନାରେ ବସୁଥିବା ପିଲାଟି ତାର ଆଖି, ହୃତ୍ପିଣ୍ଡ, ମେରୁଦଣ୍ଡ ଓ ମସ୍ତିଷ୍କ ଉପରେ ଅନେକ ପ୍ରଭାବ ପକାଇପାରେ, ଯାଦ୍ୱାରା ପରବର୍ତ୍ତୀ ସମୟରେ ସେ ରୁଗ୍ଣ ହୋଇଯାଇପାରେ। ଏପରିକି ବାସ୍ତବ ଜୀବନରୁ ଦୂରେଇ ଯାଇ ଅନଲାଇନ ଶିକ୍ଷା ବା ଅନଲାଇନ ଜୀବନରେ ମଜ୍ଜି ରହୁଥିବା ପିଲାଟି ପରବର୍ତ୍ତୀ ଜୀବନରେ ମାନସିକ ଅବସାଦର ସମ୍ମୁଖୀନ ହୋଇପାରେ। ହୁଏତ ସେ ମାନସିକ ଅବସାଦ ଦିନେ ତାକୁ ଆତ୍ମହତ୍ୟା ଆଡ଼କୁ ଠେଲି ଦେଇପାରେ। ତେଣୁ ମୋଟ ଉପରେ ଦେଖିବାକୁ ଗଲେ, ତରାଜୁରେ ତଉଲି ଦେଲେ ଅନଲାଇନ ଶିକ୍ଷାର ଅପକାରିତା ଗୁଡ଼ା ଅଧିକ ଭାରି ପଡ଼ିଯିବେ। ତେଣୁ ଶେଷରେ ମୁଁ ଏତିକି କହିବି ଯେ ଗୁଡ଼ାଏ ଜ୍ଞାନ ଦେଇ ସମ୍ବେଦନହୀନ ବା ହୃଦୟହୀନ ରୋବୋଟ ସମ ମଣିଷ ତିଆରି କରିବା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ବରଂ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଲା ସମାଜ ଉପଯୋଗୀ ଏବଂ ସୁନାଗରିକ ମଣିଷଟିଏ ତିଆରି କରିବା, ଯାହା କେବଳ କ୍ଲାସରୁମ୍ ଶିକ୍ଷାରେ ହିଁ ସମ୍ଭବ ଅଟେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।